हेलो एंड वेलकम टू ऑल टू दिस चैनल डियर स्टूडेंट्स। ए वीडियो रे में समरी राइटिंग विषय रे देखिबा। समरी हमर रिपोर्ट राइटिंग और रे पडुचि एथिपई 8 मार्क रहुचि सब्जेक्टिव पार्ट रे। तणु तुमको यदि रिपोर्ट आसुचि अति इजी पडिचि ताले तुमे रिपोर्ट लेखिबो, अदरवाइज तुमे समरी लेखिबो। ताले समरी राइटिंग होचि गुटी स्किल, एटा लेखिबाकु टिके ट्रिक दरकार हुए। तणु आमे कोन करिबा, କେମିତି ଲେଖିବା ସେ ବିଷୟରେ ଦେଖିବା। ଗୋଟିଏ ଏକ୍ଜାମ୍ପଲ୍ ମଧ୍ୟ ମୁଁ ତୁମକୁ ଦେଖାଇଦେବି କେମିତି ଆମେ ଲେଖିବା। ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ ଆଉ ସେୟାର କରିବ। ଏ ସମରି ଅଫ୍ ଏ ଗିଭେନ୍ ପ୍ୟାସେଜ୍ ଇଜ୍ ଟୁ ରିଟେନ୍ ଇନ୍ ଆବାଉଟ୍ 60 ୱାର୍ଡ଼ସ୍ ହୁଇଚ୍ କ୍ୟାରିଜ୍ 8 ମାର୍କ୍ସ। ମନେ ରଖିବ, ଯେତେବେଳେ ଆମେ କ୍ୱେଶ୍ଚିନ୍ ପଢ଼ିବା ସବଜେକ୍ଟିଭ୍ ପାର୍ଟରେ, ତାହେଲେ ଆମେ ସମରିକୁ ଭଲ ଭାବରେ ପଢ଼ିବା, କାହିଁକିନା ତାକୁ ଆମେ ଯେତିକି ଦେଇଥିବ ତା'ର 1/3 ପାଖାପାଖି 180 ୱାର୍ଡ଼ ଦେଇଥିବ, ଆମେ ତାକୁ 60 ୱାର୍ଡ଼ରେ ଲେଖିବା, ଯେଉଁଟାକି 8 ମାର୍କ କ୍ୟାରି କରେ। ରିଡ଼ ଦ ଗିଭେନ୍ ପ୍ୟାସେଜ୍ କେୟାରଫୁଲି ଆଟଲିଷ୍ଟ ଟ୍ୱାଇସ୍ ଆଣ୍ଡ ଗେଟ୍ ଦ ସେଣ୍ଟ୍ରାଲ ଆଇଡ଼ିଆ। ଆମେ କ'ଣ କରିବା ନା, ମିନିମମ୍ 2 ଟାଇମ୍ସ 2 ଥର ଆମେ ସେଇ ପାରାଗ୍ରାଫ୍ଟିକୁ ପଢ଼ିବା, ଏବଂ ସେଣ୍ଟ୍ରାଲ ଆଇଡ଼ିଆ କ'ଣ, କାହା ଉପରେ ଲେଖାହେଇଛି, ଗୋଟିଏ ଟାଇଟଲ୍ ଆମେ ବାହାର କରିବା। ଦ ହେଡ଼ିଂ କ୍ୟାରିଜ୍ 1 ମାର୍କ, ହୁଇଚ୍ ସୁଡ଼୍ ବି ରିଟେନ୍ ଆଟ୍ ଦ ଟପ୍ ଅଫ୍ ଦ ସମରି। ସମରିର ଟପ୍ରେ ଆମେ କ'ଣ କରିବା ନା, ହେଡ଼ିଂ ଲେଖିବା, ଯେଉଁ ହେଡ଼ିଂ ଯୋଗୁଁ ଆମେ 1 ମାର୍କ ପାଇପାରିବା। ଏ ସମରି ସୁଡ଼୍ ଅଲୱେଜ୍ ବି ଇନ୍ ୟୋର୍ ୱାର୍ଡ଼ସ୍, ନିଶ୍ଚୟ ତୁମ ଶବ୍ଦରେ ସମରି ଲେଖିବ। ମେକ୍ ସେଣ୍ଟେନ୍ସେସ୍ ଅଫ୍ ୟୋର୍ ଓନ୍ ବେସିଂ ଅନ୍ ଦ ମେନ୍ ପଏଣ୍ଟସ୍ ୟୁ ହାଭ୍ ଫାଉଣ୍ଡ ଆଉଟ୍। ତୁମେ ଯେଉଁ ଯେଉଁ ମେନ୍ ପଏଣ୍ଟ ପାଇବ ପେନ୍ସିଲ୍ରେ ଅନ୍ଲାଇନ୍ କରିବ। ମନେ ରଖିବ ଏଇ ଟ୍ରିକ୍ଟିକୁ, ପେନ୍ସିଲ୍ରେ ତାକୁ ଅନ୍ଲାଇନ୍ କରିବ, ଯେଉଁ ଯେଉଁ ମେନ୍ ପଏଣ୍ଟ ପାଇବ, ଆଉ ଯେଉଁଗୁଡ଼ାକ ମେନ୍ ପଏଣ୍ଟ ନୁହଁ ତାକୁ ଆମେ ଛାଡ଼ିଦେବା, ଓମିଟ୍ କରିଦେବା, କିଛି ଅସୁବିଧା ନାହିଁ। ମେନ୍ ପଏଣ୍ଟକୁ ଚୁଜ୍ କରିକି ଆମେ ସେଣ୍ଟେନ୍ସ କ୍ରିଏଟ୍ କରିବା, ତାକୁ ଲେଖିବା। ଏ ସମରି ଇଜ୍ ଓନ୍ଲି 1 ପାରାଗ୍ରାଫ୍, ମାତ୍ର ଗୋଟିଏ ପାରାଗ୍ରାଫ୍ ଆମେ ଲେଖିବା। କ୍ୱେଶ୍ଚିନ୍ରେ 2 3 ପାରାଗ୍ରାଫ୍ ଥାଇପାରେ, କିନ୍ତୁ ଆମେ ତାକୁ ଗୋଟିଏ କରିବା, 60 ୱାର୍ଡ଼ ଭିତରେ ଲେଖିବା, 8 ମାର୍କ ପାଇବା। ତାହେଲେ କେମିତି ଲେଖିବା, ଗୋଟିଏ କ୍ୱେଶ୍ଚିନ୍ ମୁଁ ତୁମକୁ ଦେଖାଇଦେବି ଏବଂ ତା'ର ଆନ୍ସର୍ ମଧ୍ୟ ମୁଁ ଦେଖାଇଦେଉଛି କେମିତି ଲେଖାହେଇଛି। ତୁମେ କମ୍ପେୟାର୍ କରିବ ଟିକିଏ ଭଲ ଭାବରେ, ଟିକେ ମନ ଦେଇ ବୁଝିଲେ ଏବଂ ପ୍ରାକ୍ଟିସ୍ କରିବ। ଏଥିପାଇଁ ବହୁତ ପ୍ରାକ୍ଟିସ୍ ଦରକାର। ବହୁତ ପିଲାମାନେ କ୍ୱେଶ୍ଚିନ୍ କରନ୍ତି କି ଆମର ସମରି ଆସୁନି, ସମରି ପାଇଁ କେବଳ ପ୍ରାକ୍ଟିସ୍, ଯେତେ ତୁମେ ଭଲ ଲେଖିପାରିବ ସେତେ ଭଲ ନମ୍ବର ପାଇବ। ତେଣୁ ଏକମାତ୍ର ବହୁତ ଭଲ ଟେକ୍ନିକ୍ ହେଉଛି ଯେତେ ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ କଲେ ତୁମେ ଜାଣିପାରିବ କେମିତି ଲେଖା ହେଉଛି ବୋଲି। ବୁଝିହେଉଛି? ତାହେଲେ ଆମେ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଦେଖ, ଗୋଟେ କ୍ୱେଶ୍ଚିନ୍ ଅଛି, ରିଡ଼୍ ଦ ଫଲୋଇଂ ପ୍ୟାସେଜ୍ କେୟାରଫୁଲି ଆଣ୍ଡ ରାଇଟ୍ ଇଟ୍ ସମରି ଇନ୍ ଆବାଉଟ୍ 60 ୱାର୍ଡ଼ସ୍। ଏଇଟା 2017 ଆନୁଆଲ୍ରେ ପଡ଼ିଥିଲା। କ୍ୱେଶ୍ଚିନ୍ ପଢ଼ୁଛି, ମୁମ୍ବାଇ ଦ ଫର୍ଷ୍ଟ କ୍ରିକେଟ୍ କ୍ଲବ୍ ଅଫ୍ ଇଣ୍ଡିଆ ୱାଜ୍ ଫାଉଣ୍ଡେଡ଼୍ ବାଇ ପର୍ସିସ୍ ଇନ୍ 1848। ଇଣ୍ଡିଆ ପ୍ଲେଡ୍ ଇଟ୍ସ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଏଗେନ୍ଷ୍ଟ ଇଂଲଣ୍ଡ ଇନ୍ ଦ ଇୟର୍ 1932। ସି କେ ନାଇଡ଼ୁ, ଆନ୍ ଆଉଟଷ୍ଟାଣ୍ଡିଂ ବ୍ୟାଟ୍ସମ୍ୟାନ୍ ଅଫ୍ ହିଜ୍ ଟାଇମ୍, ୱାଜ୍ ଦ କଣ୍ଟ୍ରିଜ୍ ଫାର୍ଷ୍ଟ ଟେଷ୍ଟ କ୍ୟାପ୍ଟେନ୍। ବୁଝିହେଉଛି, ମେନ୍ ମେନ୍ ପଏଣ୍ଟ ଆମେ ବାଛିବା। ଦେଖ, ଏଠି ଫାର୍ଷ୍ଟ କ୍ରିକେଟ୍ କ୍ଲବ୍ ଅଫ୍ ଇଣ୍ଡିଆର ଫାଉଣ୍ଡେସନ୍ ବିଷୟରେ ଲେଖାହେଇଛି, ତା'ପରେ ଇଣ୍ଡିଆ କେବେ ଖେଳିଥିଲା 1932ରେ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍, ସେ ବିଷୟରେ ବି ଏଇଟା ଇମ୍ପୋର୍ଟାଣ୍ଟ। ସେତେବେଳେ କ୍ୟାପ୍ଟେନ୍ କିଏ ଥିଲେ, ଏକାଥରେ ତାକୁ ଆମେ ସର୍ଟକଟ୍ କରି ଲେଖିବା, କେମିତି ଲେଖିବା ଆଗକୁ ଦେଖିବା। ତା'ପରେ ଇନ୍ ମଡର୍ଣ୍ଣ କ୍ରିକେଟ୍, ଟେଷ୍ଟ ମ୍ୟାଚେସ୍, ୱାନ୍ ଡେ ଇଣ୍ଟରନ୍ୟାସନାଲ୍ସ ଆଣ୍ଡ T20 ମ୍ୟାଚେସ୍ ଆର୍ ପ୍ଲେଡ୍ ବିଟୱିନ୍ ନ୍ୟାସନାଲ୍ ଟିମ୍ସ। ଏକଥା ବି ଆମେ ଇମ୍ପୋର୍ଟାଣ୍ଟ ଲେଖିବା, କ'ଣ କ'ଣ ଖେଳା ହେଉଛି ମଡର୍ଣ୍ଣ କ୍ରିକେଟ୍ରେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇନ୍ ଟୁଡେଜ୍ ୱାର୍ଲ୍ଡ, ଟେଲିଭିଜନ୍ କଭରେଜ୍ ହାଜ୍ ମେଡ୍ କ୍ରିକେଟ୍ ଭେରି ପପୁଲାର୍। ଚିଲ୍ଡ୍ରେନ୍ ଇନ୍ ରୁରାଲ୍ ଏରିଆଜ୍ ଲଭ୍ ଟୁ ୱାଚ୍ କ୍ରିକେଟ୍ ଅନ୍ ଟେଲିଭିଜନ୍। ଲେଖିବା ଡ୍ୟୁ ଟୁ ଟେଲିଭିଜନ୍ କଭରେଜ୍, ଆମେ ଚେଞ୍ଜ କରିବା କେମିତି, ଆନ୍ସର୍ ଦେଖ, ୱିଦିନ୍ ଏ ଫ୍ୟୁ ଇୟର୍ସ କ୍ରିକେଟ୍ ହାଜ୍ ବିକମ୍ ଦ ମୋଷ୍ଟ ପପୁଲାର୍ ସ୍ପୋର୍ଟ ଇଭେନ୍ ଇନ୍ ସ୍ମଲ୍ ଟାଉନ୍ସ ଆଣ୍ଡ ଭିଲେଜେସ୍ ଇନ୍ ଇଣ୍ଡିଆ। ତା'ପରେ ଆଉ ଗୋଟେ ପାରା ଦେଇଛି, କ୍ରିକେଟ୍ ହାଜ୍ ବିକମ୍ ପପୁଲାର୍ ଅଲ୍ ଓଭର୍ ଦ ୱାର୍ଲ୍ଡ, ବଟ୍ ଆୱାର୍ କଣ୍ଟ୍ରି ହାଜ୍ ଦ ଲାର୍ଜେଷ୍ଟ ନମ୍ବର୍ ଅଫ୍ ଭିୱର୍ସ ଇନ୍ ଦ ୱାର୍ଲ୍ଡ। ଫର୍ କ୍ରିକେଟ୍ ଇଣ୍ଡିଆ ହାଜ୍ ଦ ଲାର୍ଜେଷ୍ଟ ମାର୍କେଟ୍, ଦେ ଆର୍ ଫର୍ ସାଉଥ୍ ଏସିଆ ହାଜ୍ ବିକମ୍ ଦ ସେଣ୍ଟର୍ ଅଫ୍ କ୍ରିକେଟ୍ ପ୍ଲେଇଂ ଆକ୍ଟିଭିଟିଜ୍ ଆଣ୍ଡ ଦ ହେଡ଼୍ କ୍ୱାର୍ଟର୍ସ ଅଫ୍ ICC ନ୍ୟାସନାଲ୍ କ୍ରିକେଟ୍ କମିଟି, ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କମିଟି ହାଜ୍ ସିଫ୍ଟେଡ୍ ଫ୍ରମ୍ ଲଣ୍ଡନ୍ ଟୁ ଦୁବାଇ। ତାହେଲେ ଆମେ 3 ପାରାଗ୍ରାଫ୍ ଦେଖିଲେ ତାକୁ ସର୍ଟକଟ୍ କରି କେମିତି ଆନ୍ସର୍ ଲେଖାହେଇଛି ଦେଖ, ତାକୁ ତୁମେ କମ୍ପେୟାର୍ କରିବ, ଏବଂ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ତୁମ ଟେଷ୍ଟ ପେପର୍ରେ ଅଛି, ତାକୁ ତୁମେ ପ୍ରାକ୍ଟିସ୍ କରିକି ଏକ୍ଜାମ୍କୁ ଯିବ। ଦେଖ, ଆନ୍ସର୍ କେମିତି ଲେଖାହେଇଛି, କମ୍ପେୟାର୍ କରାହେଇଛି। ଟାଇଟେଲ୍ ଆମେ ଦେଲେ କ୍ରିକେଟ୍ ଇନ୍ ଇଣ୍ଡିଆ, ଟାଇଟେଲ୍ ଜାଣିପାରୁଛ ଆ ଭିତରୁ, କ୍ରିକେଟ୍ ଇନ୍ ଇଣ୍ଡିଆ।
ଦେଖ ସେଠି ଦେଇଛି ମୁମ୍ବାଇ ଦ ଫାଷ୍ଟ କ୍ରିକେଟ୍ ଅଫ୍ ଇଣ୍ଡିଆ ୱାଜ୍ ଫାଉଣ୍ଡେଡ୍ ବାଇ ପର୍ସିସ୍ ଇନ୍ 1848। ଆମେ ତାକୁ ମୋଡ଼ିଫାଏ କରିଦେଲେ ଦ ଫାଷ୍ଟ କ୍ରିକେଟ୍ କ୍ଲବ୍ ଅଫ୍ ଇଣ୍ଡିଆ ୱାଜ୍ ଫାଉଣ୍ଡେଡ୍ ବାଇ ପର୍ସିସ୍ ଇନ୍ 1848। ତାପରେ ଦେଖ ଇଣ୍ଡିଆ ପ୍ଲେଡ୍ ତାକୁ ମଧ୍ୟ ଆମେ ଲେଖିଲେ ଆଣ୍ଡ ଇଣ୍ଡିଆ ପ୍ଲେଡ୍ ଇଟ୍ସ ଫାଷ୍ଟ ଟେଷ୍ଟ ମ୍ୟାଚ୍ ଇନ୍ 1932 ଅଣ୍ଡର ଦ କ୍ୟାପ୍ଟେନ୍ସି ଅଫ୍ ସି କେ ନାଇଡୁ। ଦେଖ କେମିତି ଲେଖା ହେଇଛି, ସି କେ ନାଇଡୁ ଆନ୍ ଆଉଟଷ୍ଟାଣ୍ଡିଂ ବ୍ୟାଟ୍ସମ୍ୟାନ୍ ଅଫ୍ ହିସ୍ ଟାଇମ୍ ୱାଜ୍ ଦ କଣ୍ଟ୍ରିଜ୍ ଫାଷ୍ଟ ଟେଷ୍ଟ କ୍ୟାପ୍ଟେନ୍। ଆମେ ସର୍ଟକଟ୍ କଲେ କେମିତି ଦେଖ ଲେଖା ହେଇଛି ଅଣ୍ଡର ଦ କ୍ୟାପ୍ଟେନ୍ସି ଅଫ୍ ସି କେ ନାଇଡୁ। କେତେ ସର୍ଟକଟ୍ ହେଇଯିବ ଦେଖ, ତିନି ଭାଗରୁ ଭାଗେ ଲେଖିବାକୁ ପଡ଼ିବ। ତାପରେ ମଡ଼ର୍ନ କ୍ରିକେଟ୍ରେ ଟେଷ୍ଟ ମ୍ୟାଚ୍ ୱାନ୍ ଇଣ୍ଟରନ୍ୟାସନାଲ୍ସ 2020 ମ୍ୟାଚେସ୍ ସେ କଥା ବି ଲେଖା ହେଇଛି, କିନ୍ତୁ ଭିନ୍ନ ଟାଇପ୍ରେ ଲେଖା ହେଇଛି। ନାଓ ଟେଷ୍ଟ ମ୍ୟାଚେସ୍ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ସ ଆଣ୍ଡ 2020 ମ୍ୟାଚେସ୍ ଆର୍ ପ୍ଲେଡ୍। ଇନ୍ ଇଣ୍ଡିଆ କ୍ରିକେଟ୍ ହାଜ୍ ବିକମ୍ ଦ ସେଣ୍ଟର୍ ଅଫ୍ କ୍ରିକେଟ୍ ପ୍ଲେଇଙ୍ଗ ଆକ୍ଟିଭିଟିଜ୍। ଦ ହେଡ୍ କ୍ୱାର୍ଟର୍ସ ଅଫ୍ ICC ହାଜ୍ ସିଫ୍ଟେଡ୍ ଫ୍ରମ୍ ଲଣ୍ଡନ ଟୁ ଦୁବାଇ। ଯେଉଁଟାକ ଲେସ୍ ପ୍ରାୟୋରିଟି ରହୁଛି ତାକୁ ଆମେ ଓମିଟ୍ କରିଦେଲେ, ଯେଉଁଟାକ ହାଇ ପ୍ରାୟୋରିଟି ରହୁଛି ବା ବେଶୀ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ଲେଖୁଛେ। ତେଣୁ ଏଇଟା କିଛି ବେଶୀ ଡିଫିକଲ୍ଟ ନୁହଁ, ତୁମେ ପ୍ରାକ୍ଟିସ୍ କଲେ 8-10 ପ୍ୟାସେଜ୍ ଏମିତି ନିଶ୍ଚୟ କରିପାରିବ। ଭିଡ଼ିଓ ତୁମକୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ମୋତେ ଜଣାଇବ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ। ମୁଁ ଆଉ ବହୁତ ଟାଇପ୍ର ଭିଡ଼ିଓ ତୁମକୁ ଅପଲୋଡ଼୍ କରିପାରିବି। ଏକ୍ଜାମ୍ ବହୁତ ପାଖେଇ ଆସୁଛି, ତେଣୁ ପିଲାମାନେ ତୁମେ ମନ ଦେଇ ପଢ଼ାପଢ଼ି କର, ନିଶ୍ଚୟ ଯେମିତି ପରୀକ୍ଷାରେ ଭଲ ନମ୍ବର ରହିବ। ଥ୍ୟାଙ୍କ୍ସ ଫର୍ ୱାଚିଂ ଦିସ୍ ଭିଡ଼ିଓ। ପ୍ଲିଜ୍ ଶେୟାର୍ ଦ ଭିଡ଼ିଓ ୱିଥ୍ ୟର୍ ଫ୍ରେଣ୍ଡସ୍।